जय जगन्नाथ। ओडिशा 365 चैनल को आपण मानको अभिनंदन स्वागत। जगन्नाथ महाप्रभु मर्त्य वैकुंठ मालिक कलीजुगर अवतार महाप्रभु जगन्नाथ अपार करुणा आमे माने महाप्रभु कथा कही पारु थाए सुनी पारु थाए अनुभव करी पारु थाए खाली सती की नहीं महाप्रभु कथा सुन के भाव प्रवण हो पारु थाए आखिर लुह आसी जाए देह रोमांच सृष्टि जाए। यही तो ओडिया यही तो जगन्नाथ प्राण लक्षण कारण महाप्रभु कौन न कर पारती किंतु से जहाँ लोड़ा से जिनसटी आम दबापी उठित से कौन से मन मन एक मनुष्य आना कारण बंध मुख्य जगन्नाथ को आम मन दबा जगन्नाथ आम कथा बुझे तो सन्देह अवकाश ना जगन्नाथ को मन दे सारापर अभिमान करहब गाड़ी करहब ऋषि हम सबकिपर किंतु ता मूल दरकार महाप्रभु पाखे आम मन टी समर्पित होवार आज आम जो लोक जन व्यक्ति कथा कह जो कंपानी एल एंड टी कंपानी जन पदस्थ अफिसर ना हूँ प्रभात महांती घर है राउरकेला राउरकेला रुहत सी एल एंड टी कंपानी डीजीएम थे 2020 मसीह रिटायर्ड कर जोड़िए झील स्वामी स्त्री परिवार 2010 मसीह झील मुनालीसार बाहर स्थिर है से राउरकेला रोकता गोटे पिला सहित बाहर स्थिर होगा से निजर हो भद्रक बाहर स्थिर हो सर प्रभात महांती मन भारी खुशी मो झी बाहर ठीक है महाप्रभु डेली मुंडिया मारे ठाकुर जगन्नाथ को जहाँ बाहर ठीक है बाहर ठीक करदे महाप्रभु आपड़ ठीक करते बाहर आपण जो मो झी बाहर हो कहना पर सारा जगन्नाथ को भल पाती जगन्नाथ भक्ति करती जगन्नाथ निजर इष्ट स्वीकार कर झील बाहर तो हो जाए जगन्नाथ ठीक कर दी भाविक मन दम्भ भी थाए हटात बंधु घर खबर आसला आम बाहर पूरी में करूँ प्रभात महां शुणिक आश्चर्य हेले झील बाहर हम आम रोच राउरकेलें पुह रोच राउरकेलें अथच ये कौन पूरी में बाहर हम प्रभात महांती जदि जगन्नाथ को भल पाती जगन्नाथ इष्ट स्वीकार करती ता सत्वे भी पूरी में झीर बाहर करते दूर सुविधा हे सी तो मन संशय थाए पूरे केमी करी कौटी करी केमी सुविधा हे मुझे न करी से केमी करी एत लोग नहीं चिंतार पड़गले हाउ महाप्रभु आपण सब इच्छा बोली कही चुप रही किंतु पुहर पटु बारंबार तागिदाला निष्पत्ति कर पूरी में बाहर हम क्यों जगार हम ये बाध्य हाथ टेकदे पुहर को कहले पुह घर को कहले आप जो स्थिर करेंगे आम से बाहर करूँ पूरे जो जगह स्थिर कर आपत्ति हम ना से अनुसार मनुष्य मैंने गोटे स्थिर कले गोटे अच्छी आपंकर बड़दाण्ड गोटे नायक प्लाजा अच्छी से नायक प्लाजा टी को बुक कराला झीर बाहर हम बोले जून 10 तारिख दिन 2010 मसीह स्थिर होगा जो आम नायक प्लाजार बाहर हम बोले बाहर 20 तारिख में ये दिन का 18 तारिख दिन टू बाहर आसवापी स्वामी स्त्री दी झी आजिकल तो सब बजार पैसा देने मिल पार एणु विशेष जिनस खाली जहाँ बाहर जिनस झील जिनस एगुड़ा सब आने पड़े बाध्य जदि अगर किसी न आने भी एगुड़ा सब आने पड़ो कि गहना गांठी तर जो दि जाए शाशुपेढ़ी नणद पेढ़ी ये सब तो सागे नहीं आसा पड़ो ना बाहर सर तुम दिहब ना जोबले महाप्रभु बाहर को बाहर 18 तारीख दिन तपूर्व जा ठाकुर घर पहुँचे कह महाप्रभु मुझे आपण भरोसा जाऊँगी मुझे जानी पूरी मत कई जानती मोर कि प्रभाव ना मुझे यू एल एंड टी कंपानी डीजीएम पूरी मत कई किए जानव आपण को सब लगला एने झील विदाय कर झील को लेकिन गले झील आसबनी झील से जो शाशुघर को सी भी गोटे मन भर दुख अच्छी महाप्रभु चाहे कौन झी झील स्वामी स्त्री प्रस्तुत हेले पूरी जावाई 18 तारीख दिन ट्रेन आसे तपस्विनी एक्सप्रेस रे ट्रेनटा बाटा आग इंजिन आग पछ हुए दुई थर खंडे या एसी कंपार्टमेंटा आगे थिला
ଏସି କମ୍ପାର୍ଟମେଣ୍ଟରେ ବାପ ମା ଦୁଇ ଝିଅ ବସିଗଲେ। କିନ୍ତୁ ତାଙ୍କର ଯେଉଁ ବର୍ଥ ଆରେଞ୍ଜମେଣ୍ଟ ହେଇଛି ଛାଡ଼ି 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 ହେଇଛି। ଇଏ ଗୋଟେ ଚିନ୍ତାରେ ପଡ଼ିଲେ ଝିଅ ଏତେ ଗୋଟେ ଜିନିଷ ପାଖରେ ଅଛି କାହାକୁ ସେଠି କେଉଁଠି ପଠାଇବି ଏକଥା ଭାବିକିରି ସେ ଗୋଟେ ସିଟ୍ ଉପରେ ବସି ପଡ଼ିଲା। ଟିଟି ଆସି ବସିଲା କହିଲେ ଏଠି କାହିଁ ବସିଛନ୍ତି ଆପଣ, ଆପଣ ବର୍ଥକୁ ଯାଆନ୍ତୁ। ଇଏ କହିଲେ ଏ ବର୍ଥଟା କାହାର ନା, ଏ ବର୍ଥ ସମ୍ବଲପୁରରେ ଲୋକ ଚଢ଼ିବେ। କିନ୍ତୁ ୟାଙ୍କର ମନ ପ୍ରଭାତ ମହାନ୍ତିଙ୍କ ମନରେ ଦମ୍ଭ ଆସିଲା, ଠିକ୍ ଅଛି ସେ ଯେଉଁ ବାବୁ ଆସିବେ ମୁଁ ତାଙ୍କୁ କହିବି, ସେ ମୋ ବର୍ଥକୁ ପଳାଇବେ, ମୁଁ ଏଠି ବସିପଡ଼ିବି ଆଉ। କିନ୍ତୁ ସମ୍ବଲପୁର ଗାଡ଼ି ଲାଗିବ ରାତି 12 ବେଳେ, ସେ ନ ଶୋଇକି ରାତି 12 ପର୍ଯ୍ୟନ୍ତ ଅପେକ୍ଷା କରି ରହିଲେ। ସମ୍ବଲପୁର ଷ୍ଟେସନ୍ ଗାଡ଼ି ଚଢ଼ିଲେ, ସେ ବାବୁ ଚଢ଼ିଲେ ଯିଏ ଯାହାଙ୍କ ବର୍ଥ ସେଇଟା। ପ୍ରଭାତ ମହାନ୍ତି ତାଙ୍କୁ କହିଲେ, ତାଙ୍କୁ ତାଙ୍କ ଦୁଃଖଟା ଅସୁବିଧାଟା କହିଲେ, ସେ ଭଦ୍ରଲୋକ ମଧ୍ୟ ତତ୍କ୍ଷଣାତ୍ ରାଜି ହେଇଗଲେ। ହଁ ଠିକ୍ ଅଛି ମୁଁ ତ ଶୋଇବି ଆଉ କ'ଣ, ମୋତେ ବର୍ଥ ଦେଖାଇ ଦିଅନ୍ତୁ। ପ୍ରଭାତ ମହାନ୍ତି ତାଙ୍କ ନିଜ ବର୍ଥ ଥିଲା ଲାଷ୍ଟ ମୁଣ୍ଡ ଥିଲା କମ୍ପାର୍ଟମେଣ୍ଟର, ଦେଖାଇଦେଲେ ସେ ସେ ଶୋଇଲେ, ଇଏଟି ବସିଲେ, ଗୋଟେ ଆଶ୍ୱସ୍ତି ମିଳିଲା, ଯାହା ହଉ ଗୋଟିଏ କାମ ତ ସୁବିଧାରେ ହେଇଗଲା। ଚାଲିଲେ ଗାଡ଼ି ଯାଇ ପୁରୀ ଷ୍ଟେସନରେ ପହଞ୍ଚିଲା ସକାଳ 8:30 ବେଳେ। ପୁରୀ ଷ୍ଟେସନ ସଭା ଶେଷ ପ୍ଲାଟଫର୍ମ ଯେ ଗାଡ଼ି ଲାଗିଲା। ଆଗ ପଛ ହେଇଯିବା ଦ୍ୱାରା ୟାଙ୍କ ଆଗ କମ୍ପାର୍ଟମେଣ୍ଟ ସବୁ ପଛକୁ ପଳେଇଛି। ପୁରୀ ପ୍ଲାଟଫର୍ମରେ ଆପଣ ଦେଖିବେ 1 ନମ୍ବର ପ୍ଲାଟଫର୍ମ ସଭା କଣକୁ ଯେଉଁଟା, ସେଠି କୁଆ କହିଲେ କେହି ନାହାନ୍ତି, ଗାଡ଼ି ଲାଗିଗଲା। ଯିଏ ଯୁଆଡ଼େ ଓହ୍ଲେଇ ଗାଡ଼ିରୁ ଚାଲିଲେ, ୟାଙ୍କ ତ ଗୁଡ଼େ ଲଗେଜ୍, ସେ ସବୁଯାକ ଲଗେଜ୍ ଓହ୍ଲେଇକିରି ଠିଆ ହେଲେ, କେହି କୁଆଡ଼େ ନାହାନ୍ତି, କ'ଣ କରିବେ, କେହି ଗୋଟିଏ କୁଲି ଦେଖାଯାଉନାହାନ୍ତି। କୁଲିରେ ମଧ୍ୟ କୁଲି କରିକି ଏତେ ଗୋଟେ ଜିନିଷ ନେଲେ ବହୁତ ପଇସା ଲାଗିବ, ବଡ଼ ମନ ଟେନସନ୍, ବଡ଼ ଦୁଃଖ ଲାଗୁଛି। ସେ ଟ୍ରେନ୍ ପାଇଁ ଠିଆ ହେଲେ, ଏଇ ସମୟଟି ଝିପି ଝିପି ବର୍ଷା ଆସିଗଲା, ଆହୁରି ମନ ବ୍ୟସ୍ତ ହେଇଗଲା। କହିଲେ ବଡ଼ ଅସୁବିଧାରେ ପଡ଼ିଲି, କ'ଣ କରିବି, ଏମିତି ଯିବି କେମିତି, ଏ ସ୍ତ୍ରୀ ଦୁଇ ଝିଅକୁ ଛାଡ଼ିକିରି ପ୍ଲାଟଫର୍ମ ଲାଷ୍ଟକୁ ସେ ଅଛନ୍ତି, ପୁଣି ଯାଇ ପ୍ଲାଟଫର୍ମ ଚାଲି ଚାଲି ଯାଇକିରି ଲୋକ ଡାକି ଟଲି ଡାକି କରିବା ପାଇଁ ହେଲେ ସେ ସମୟ ଲାଗିବ, କ'ଣ କରିବେ। ଏଇ ଟେନସନ୍ ଭିତରେ ତା ମନ ଭିତରେ ଦୁଃଖ ଆସିଗଲା, ବିରକ୍ତି ଭାବ ବି ଆସିଗଲା। ସେ ଶ୍ରୀମନ୍ଦିର ଆଡ଼ିକି ଚାହିଁକିରି ହାତ ଯୋଡ଼ି କହିଲେ, ମହାପ୍ରଭୁ ଏଇ ଅସୁବିଧା ହେବ ବୋଲି ମୁଁ ଚାହୁଁନଥିଲି ଏଠି ଝିଅର ବାହାର କରିବା ପାଇଁ, କ'ଣ ଆପଣଙ୍କ ଇଚ୍ଛା, ଆପଣ କାହିଁକି ଏଠି ମୋ ଝିଅ ବାହାର କରାଉଛନ୍ତି, ମୁଁ କେତେ କଷ୍ଟ ପାଉଛି, କେମିତି ଭଲରେ କଟିବ। ଆଖି ଛଳ ଛଳ ହେଇଗଲା, କାଳେ ସ୍ତ୍ରୀ ଝିଅ ଦେଖିଦେବେ ବୋଲି ମୁହଁଟା ବୁଲେଇଦେଲେ, ରୁମାଲ କାଢ଼ିକି ମୁହଁଟା ପୋଛିଦେଲେ, ଜଣେଇବେନି ପିଲାଙ୍କ ଆଗରେ ଯେ ମୁଁ ବ୍ୟସ୍ତ ହେଉଛି ବୋଲି। ବହୁତ ବ୍ୟସ୍ତ ହେଇଯାଇଛନ୍ତି, କାରଣ ଏକରେ ଏତେ ଗୁଡ଼େ ଜିନିଷ ଗଦେଇକିରି ଦୁଇଟା ଝିଅଙ୍କୁ ଠିଆ କରି ସ୍ତ୍ରୀ ଠିଆ ହେଇଛନ୍ତି, କେହି କୁଆଡ଼େ ନାହାନ୍ତି, କୁଲି ନାହିଁ, ଟଲି ନାହିଁ, କିଛି ନାହିଁ। ଏଣେ ଇଏ ସେ ଏତକ ଜିନିଷ ନେଇକି ଯିବେ, ସେ ନାୟକ ପ୍ଲାଜାକୁ ଯିବେ, ସେଠି ବାହାଘର ହେବ, ଏତେ କଥା ଯେଉଁ ମୁଣ୍ଡ ଉପରେ ତାଙ୍କ ଚିନ୍ତା ଅଛି, ଏଣେ ଏଇ ଯେଉଁ ଅସୁବିଧା ହେଉଛି, ଟିକିଏ ବର୍ଷା ହେଇଯାଇଛି, ବଡ଼ ବ୍ୟସ୍ତ ହେଇଯାଇଛନ୍ତି। କିନ୍ତୁ ମହାପ୍ରଭୁଥିରେ ଏତିକି କହିଦେଇଛନ୍ତି, ମୁହଁ ବୁଲେଇ ଯେତେବେଳେ ରୁମାଲରେ ମୁହଁଟା ପୋଷିଦେଇଛନ୍ତି, ସେ ଚାହିଁ ଦେଖିଲେ ଦୁଇଟା ଲୋକ ଗୋଟେ ଠେଲିକିରି ଗୋଟେ ଗାଡ଼ିଟାକୁ, ଯେଉଁ ଠେଲା ଗାଡ଼ିଟା ଜିନିଷ ଯାଏନି ପ୍ଲାଟଫର୍ମରେ, ତା ଠୁ ଠେଲି ଠେଲି ଆସୁଛନ୍ତି ଆ ଗାଡ଼ି, ଇଏ ଆଶ୍ଚର୍ଯ୍ୟ ହେଲେ। ପୁଣି ମନ ଭିତରେ ଭାବିଲେ, ବୋଧେ ଟ୍ରେନ୍ରେ ପାର୍ସଲ ଫାର୍ସଲ ଥିବ, ବୋଧେ ତାକୁ ନେବା ପାଇଁ ସେମାନେ ଆସିଥିବେ, କାରଣ ଏଠିକି ଟଲି ଧରି କାହିଁକି ଆସିବ। ସେ ଟଲି ଯେମିତି ପାଖକୁ ଆସିଲା, ସେ ଟଲିର ଲୋକଟା ପଚାରୁଛି ୟାଙ୍କୁ, କ'ଣ ଯିବଟି ବାହାରକୁ ଚାଲ। ପ୍ରଭାତ ମହାନ୍ତି ଆଶ୍ଚର୍ଯ୍ୟ, ମୁଁ ତ ୟାକୁ କହିନି ଆସିବା ପାଇଁ, ଇଏ ଆସିଲେ ଆସି କହୁଛନ୍ତି ଯିବ ତ ଚାଲ ବାହାରକୁ। ୟାଙ୍କର ଟିକିଏ ଆଗ୍ରହ ଜାତ ହେଲା, କହିଲେ ହଁ ଆମେ ଏସବୁ ଜିନିଷ ନେଇକି ଯିବୁ, ବଡ଼ ଦାଣ୍ଡକୁ ଯିବୁ ଆଉ। ନା କେଉଁଠିକି ଯିବ, ନା ସେ ନାୟକ ପ୍ଲାଜା ଯେଉଁ ଅଛି ଆପଣଙ୍କର ବାଗିଡ଼ିଆ ଧମସା ଆଗରେ, ସେଇଠିକି ଆମେ ଯିବୁ। ଆଉ ସେ ଯେଉଁ ଦୁଇ ଜଣ ଲୋକ ଆସିଥିଲେ, ସେ ଦୁଇ ଜଣ ଲୋକ ସେ ସମସ୍ତ ଜିନିଷକୁ ସେଥିରେ ଲୋଡ଼୍ କଲେ। ଯିଏ ବାବୁ ଆଗ୍ରହ ସହିତ ପ୍ରଭାତ ମହାନ୍ତି ପଚାରିଦେଲେ, କହିଲେ ବାବୁ ତୁମ ନାଁ କ'ଣ, ତା ଭିତରେ ଜଣ ପାଠ ଭାବେ ପଡ଼ିଲା, ମୋ ନାଁ ପରା ଜଗା। ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, ଆଉ କାହାକୁ କିଛି ନ ଖାଇ ଆଖି ଛଳ ଛଳ କରି ଶ୍ରୀମନ୍ଦିର ଆଣିକି ଚାହିଁକିରି ପୁଣି ଥରେ ହାତ ଯୋଡ଼ିଦେଲେ, ଯୋଡ଼ି ଦେଇକି ଜିନିଷ ଲୋଡ଼୍ କଲେ, ଟଲିକି ଧରିକି ବାହାରକୁ ଆସିଲେ। ତାଙ୍କୁ ପଚାରିଲେ କେତେ ପଇସା ନେବ, ନା ପଇସା ନାହିଁ, ତୁମେ ଯାହା ଝିଅ ବାହାର କରିବ ସେ ପଇସା କ'ଣ ଦେବ, ଯା। ଇଏ ଆସିଲେ ଧର୍ମଶାଳା ରହିଲେ, ଦେଖିଲେ ସନ୍ଧ୍ୟାବେଳକୁ ଗଲେ ଜଗନ୍ନାଥ ପାଖକୁ ଦର୍ଶନ କରିବା ପାଇଁ, କ୍ଷମା ଭିକ୍ଷା କରିବା ପାଇଁ। ମହାପ୍ରଭୁ ମୁଁ ଜାଣିପାରିଲିନି ଆପଣ ମୋ ପାଇଁ ସବୁ ସୁବିଧା କରିଛନ୍ତି, ମୁଁ ଆଉ ହୋଟେଲକୁ ଆସିଲା ବେଳକୁ ମୁଁ ଦେଖୁଛି ସବୁ ଆରେଞ୍ଜମେଣ୍ଟ ହେଇସାରିଛି, ମୋ ପାଇଁ କିଛି କାମ ବାକି ନାହିଁ। ମୋ ଝିଅ ବାହାର ସୁରୁଖୁରୁରେ ହେଇଯିବାର ବାରମ୍ବାର ପ୍ରତିଶ୍ରୁତି ମୋତେ ହୋଟେଲ ତରଫରୁ ମିଳୁଛି, ଏବଂ ଯେଉଁମାନେ ଅଛନ୍ତି ସେମାନେ ସହଯୋଗ କରିବାକୁ ହାତ ବଢ଼େଇଛନ୍ତି, ତାଙ୍କ କଥାବାର୍ତ୍ତା ମୁଁ ଅନୁଭବ କରିପାରୁଛି।
ମୁଁ ସିନା ମନ ଭିତରେ ମୋର ସଂଶୟ ଥିଲା ବୋଲି କଷ୍ଟ ପାଉଥିଲି ଯେ କେମିତି ଝିଅ ବାହାର କରିବି, କିନ୍ତୁ ଆପଣ ଯେ ସବୁ ସୁବିଧା କରିଦେଇଛନ୍ତି ଏଠି ଆସି ଦେଖିଲା ପରେ ତା ସତ୍ତ୍ୱେ ମଧ୍ୟ ମୁଁ ଅଭିମାନ ମୋ ପାଟୁ ବାହାରି ପଡ଼ିଥିଲା, ଏଇଥିପାଇଁ ଏଠିକି ଆସିବିନି, ଏଠି କରିବି ବୋଲି ମନା କରୁଥିଲି, ମୋତେ କ୍ଷମା କରିଦିଅନ୍ତୁ। କାନମୋଡ଼ି ବାର ବାର ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଠିଆ ହେଇ କାନମୋଡ଼ି ଆଖିରୁ ଧାର ଧାର ଲୁହ ବାହି ପ୍ରାର୍ଥନା କରିଚାଲେ, ପ୍ରଭୁ ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲିନି, ଆପଣ ମୋ ପାଇଁ ଯେ ସବୁ ସୁବିଧା କରିସାରିଛନ୍ତି, ମୁଁ ମୋ ଝିଅ ବାହାର ସୁରୁଖୁରୁରେ ହେବ ଏ ଦାୟିତ୍ୱ ଆପଣ ନେଇସାରିଛନ୍ତି। ମୁଁ ଘରୁ ବାହାରିଲା ବେଳେ କହିଥିଲି ମହାପ୍ରଭୁ ମୁଁ ଯାଉଛି, ସବୁ କାମ ଆପଣଙ୍କୁ ଲାଗିଲା, ସେଇ କହିବା ବେଳଠୁ ଆପଣ ସବୁ ଦାୟିତ୍ୱ ନେଇଯାଇଛନ୍ତି, ମୋ କାମ ସବୁ ସୁରୁଖୁରୁରେ ହେଇଯାଉଛି ଏବଂ ଆସନ୍ତା ତା ପରଦିନ ମୁଁ ବାହାଘର ଭଲରେ ହେଇଯିବ। ଏଇ କଥା ଚିନ୍ତା ମହାପ୍ରଭୁ ମୁଣ୍ଡିଆ ମାରି ଆସିଲେ। ଏବେ ମଧ୍ୟ ପ୍ରଭାତ ମହାନ୍ତି ଦେଖା ହେଲେ ଯଦି କହନ୍ତି ତା ଲୋମ ଟାଙ୍କୁରି ଉଠେ, କାନ୍ଦ କାନ୍ଦ ହେଇଯାଆନ୍ତି, କିନ୍ତୁ ମହାପ୍ରଭୁଙ୍କ ଅପାର କରୁଣା ଅହେତୁକ କୃପା ମୁଁ ଜାଣିପାରିଲିନି ଯେ ମହାପ୍ରଭୁ ଯେ ମୋତେ କୃପା କରୁଛନ୍ତି, କିନ୍ତୁ ମୋ ମନରେ କଷ୍ଟ ଥିଲା, ମୋ ମନରେ ସଂଶୟ ଥିଲା, ସେ କଷ୍ଟ ଆଉ ନାହିଁ, ସେ ସଂଶୟ ରହିଲା ନାହିଁ, ମହାପ୍ରଭୁ ସବୁ ସୁବିଧା କରିଦେଲେ, ମୋ ଝିଅ ବାହାଘର ସବୁ ଭଲରେ ଭଲରେ ହେଇଗଲା। ଏହି ହେଉଛି ମହାପ୍ରଭୁଙ୍କ କୃପା। ମହାପ୍ରଭୁଙ୍କୁ ଆମେ ଯଦି ଗୋଟିଏ ପାଦ ଆଗେଇବା, ମହାପ୍ରଭୁ ଆମ ପାଇଁ ଦଶ ପାଦ ଆଗେଇବେ, ତ ସନ୍ଦେହ ଅବକାଶ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ କୃପା ସମସ୍ତ ଜୀବଜଗତ ଉପରେ ରହିଛି, କିଏ ଅନୁଭବ କରୁଛି କି ଅନୁଭବ କରିପାରୁନି, ସେଥିପାଇଁ ଅନୁଭବ କରିବା ପାଇଁ ହେଲେ ସୁନ୍ଦର ମନଟି ଦରକାର। ଶ୍ରୋତାବର୍ଗ, ଆମେ ଆମ ମନଟିକୁ ନିର୍ମଳ କରି ମହାପ୍ରଭୁ ସମର୍ପିତ ହେବା ନା, ମନ ଦେଇସାରିଲା ପରେ ଆମେ ଯାହା ଦେବା ସବୁ ସେ ଗ୍ରହଣ କରିବେ, ଗାଳି ଦିନେ ଗ୍ରହଣ କରିବେ, ଅଭିମାନ ଦିନେ ଗ୍ରହଣ କରିବେ, ସବୁ ଗ୍ରହଣ କରିବେ। ସେ ମହାପ୍ରଭୁ ଜଗନ୍ନାଥ ଭକ୍ତବତ୍ସଳ ସିଏ, ଭାବଗ୍ରାହୀ ସିଏ, ଏବଂ ମହାପ୍ରଭୁ ଜଗନ୍ନାଥ ଯେ ଆମ ପାଇଁ ଅଛନ୍ତି, ଆଜି ପ୍ରଭାତ ମହାନ୍ତିଙ୍କ କଥା ମନେ ପଡ଼ିଲେ ଆମେ ଭାବେ ଯେ ତାଙ୍କୁ ଯେ ଥରେ ସମର୍ପିତ ହୋଇଯାଇଛି ଯେ ତା କଥା ସିଏ ନିଜେ ଦାୟିତ୍ୱ ନେଇଯାଆନ୍ତି, ତା ପ୍ରମାଣ ହେଉଛନ୍ତି ପ୍ରଭାତ ମହାନ୍ତିଙ୍କର ମୋହନା ନିଶା ନାମୀ ଝିଅର ବାହାଘର। ଆଉ ସେଇଥିପାଇଁ ତ ଆମେ ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କ ନାଁ ପଡ଼ିଲେ ହାତ ମନକୁ ଉଠିଯାଏ, ମନକୁ ବିସ୍ଫାରିତ ହୋଇଯାଏ, ଆମର ପାଟି ଆମର ଆଖି ବଡ଼ ବଡ଼ ହୋଇଯାଏ, ଆମ ପାଟୁ ସ୍ରୋତ ବାହାରି ପଡ଼େ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।